ଏଇଠି ମୁଁ ହେଲା ଶୁଣିବାକୁ ପାଇଲି ମାନେ ସମିତ ଯେଉଁ ପ୍ରକାର ଆଉ ଥରେ ତ କେଉଁ ଥରେ ପାରିପାରିଲାନି, ଏବେ ମାସେ ହେଲା ବସିଛୁ। ତାପରେ ଝିଅକୁ ମାନେ ଯେଉଁ ପ୍ରକାର ଗୋଟେ ଭାଇରାଲ କରିଦେବି ବୋଲି ଡରେଇଲେ, କେଉଁ ଡରିବାଲା ମୋତେ ଏବେ ଡରଉଛନ୍ତି, ମୁଁ ଡରୁଛି ଝିଅକୁ ଡରେଇଲେ, ଝିଅ ଡରିବନି। ଯାହା ହେଲେ ମଧ୍ୟ ଜନସାଧାରଣ ଆପଣମାନେ ଅଛନ୍ତି, ଦେଖିପାରୁଥିବେ ଜାଣିପାରୁଥିବେ, ଲୋକଙ୍କ ମାନେ ସବୁ ଝିଅକୁ ମାନେ ଯେତିକି ସପୋର୍ଟ କରୁଛନ୍ତି ଆଜ୍ଞା, ସେଇଟା କହିଲେ ନ ସରେ। ହଜାର ହଜାର ଏଇଠି ଆସି ସମର୍ଥନ ଦେଉଛନ୍ତି, ତାଙ୍କୁ ମାନେ କେତେ କଷ୍ଟରେ ବୁଝାବୁଝି କରିକି ମୁଁ ଛାଡ଼ିଲି। ଝିଅକୁ ଆଜି ତାଲା ଭାଙ୍ଗି ଘରେ ପୁରେଇ ଦେବି ବୋଲି କହିଲେ, ବୋଲି ନାହିଁ, ଆମର କୋର୍ଟ ରାୟ ଅନୁସାରେ ଆମେ ଝିଅକୁ କାଲିକି 10ଟା ବେଳକୁ ହାତରେ ଧରିବା, ଘରେ ପୁରେଇବା କହିବାରୁ ସେମାନେ ବହୁତ ଖୁସିରେ ଆନନ୍ଦିତ ହୋଇଗଲେ, ଯେହେତୁ ଆଜି ନହେଲେ ସାନ୍ତ୍ୱନା ଦେବାରୁ ସେମାନେ ଗଲେ। ଆଜି ଯେଉଁ ପ୍ରକାର ଯେଉଁ ଭାଇରାଲ, ଏ ଯେଉଁ ସୁମିତ୍ର ବାପା, ଏ ଯେଉଁ ଟାଉଟରିଆ, ଏ ଯେଉଁ ଚକ୍ରାନ୍ତ କରିଛନ୍ତି, ତାଙ୍କର ଘରେ ହଜାରେ କିଳା, ଝିଅ ତ ମାନେ କହୁଥାନ୍ତା ଆଜି ମଧ୍ୟ କହୁଛି, କାହିଁ ଦାଣ୍ଡକୁ ଆସିକିରି ମୁହଁ ଖୋଲିକିରି କହୁନାହାନ୍ତି, ଏ ସବୁ ଟାଉଟରିଆ କଥା କହିକିରି କାନ୍ଥ ଡେଇଁକିରି ଧାଇଁକିରି ଚୋର ଭଳିଆ ଯିବାର କାରଣ କ'ଣ? କେଉଁଥିପାଇଁ? ଆଉ ତ କେଉଁଥରେ ପାରିପାରିଲାନି। ଲୋକମାନେ ଠିକ୍ ଜାଣିଛନ୍ତି ଆଜ୍ଞା, ଜନସାଧାରଣ ଠିକ୍ ଜାଣିଛନ୍ତି, ଝିଅକୁ ଏଇଠିକି ଝିଅକୁ ମୋତେ ଉଠାଇବା ପାଇଁ ବହୁତ ଚକ୍ରାନ୍ତ ଚାଲିଛି, ବହୁତ ଧମକ ବି ଆସିଛି। ଏଇଠି ଦେଖନ୍ତୁ, ଏଇଠି ଗଲା ମୋ ଘର ପାଖକୁ ଗଲେ କାଲି, ଏଇଠି ଆଜି ଆସିଲେ ଘର ପାଖକୁ ଗଲେ ମୋତେ ଏଇଠୁ ଉଠାଇ ଦେବା ପାଇଁ, କିନ୍ତୁ ଏ ଯେଉଁ ଟାଉଟରିଆ ଚାଲାକି ଦେଖେଲେ ଝିଅ କ'ଣ ଗୋଟେ, ତମେ ଏବେ ଗୋଟେ ଦେଖୁଛ, ଝିଅ ପାଖରେ ହଜାର ହଜାର ଅଛି, ସେଇଟା ଆଜ୍ଞା ଆମେ କୋର୍ଟରେ ଦେବୁ, କିଏ ଜିତ୍ କିଏ ହାର ଦେଖିବ, ଜୟ ଜଗନ୍ନାଥ କରିବ ସିଏ, ବୁଝିଲେ? ଆଉ ଯାହା ହେଉଛି ହଉ, ଭଗବାନ ତାକୁ ତା ମୁଣ୍ଡ ଉପରେ ସୁନା କଳସ ଢାଳିଛନ୍ତି, ଢାଳିବେ, କିନ୍ତୁ ସିଏ ଆଜି ଜଗିକି ରହିଛି। ସୁମିତ କ'ଣ ତା ଦାଣ୍ଡରେ ବସି ସୁମିତ ଘରକୁ ଯିବ ବୋଲି, କିନ୍ତୁ ସୁମିତକୁ ମାନେ ତାକୁ ପଦାରେ ପକାଇବାକୁ ଚାହୁନି, ଛି ଛି, ସେ ସୁମିତ କ'ଣ ଗୋଟେ ମାନେ ସ୍ତ୍ରୀକି ଯଦି ସେତେବେଳୁ ସୁଖ ଲାଗୁଥିଲା, ସେତେବେଳୁ ଜଣାପଡ଼ୁନଥିଲା, ଏବେ ସବୁ ମାନେ ବାହାରିଲା ମାସକ ତଳେ, ଛି,